ମାମା ଦେଇ ଅଣ୍ଡା ଖୋଳରେ ମଶା ମରିଯିବ। ଅଣ୍ଡା ଖୋଳ ନ ଲଗେଇଲେ କ'ଣ ଚାରିଆଡ଼େ ଧୂଆଁ ପଶିଲେ ଚାରିଆଡ଼େ ଧୂଆଁ ଏଇଟା ବାଜିବ। ସିଏ ଧୂପ ଲଗେଇଲେ ଗୋଟାଏ ଧୂଆଁ ବାଜିଲେ ମଶା ମରିଯିବ। ଅଣ୍ଡା ଘଣ୍ଟା ଲଗେଇଦେଲେ 3-4 ଘଣ୍ଟା ମଶା ହେଇଯିବ। କାହିଁ ଏତେ କଞ୍ଜୁସ ଭଳିଆ ହଉଛ? ଧୂପ ଲଗେଇଦବ ଘରେ ବସିବ କବାଟ ଦେଇକିନା। ଧୂପ ଲଗେଇଦେଲେ କ'ଣ ସାଙ୍ଗେ ସାଙ୍ଗେ ଧୂପ ଲିଭିଯିବ, ପୁଣି ଯିବ ମଶାକୁ, ସେ ମଶା ହେବେ। ଅଣ୍ଡା ଖୋଳ ଲଗେଇଲେ 4 ଘଣ୍ଟା ହେବେନି। ମାଗଣା ଅଣ୍ଡା ଖୋଳ ପଇସା ଦିଆ ହଉଛି। କଣ ଅଣ୍ଡା ଖୋଳ ମାଗଣା ଅଣ୍ଡା ଖୋଳ। ମୁଁ କହୁଛି ପଇସା ଦିଆ ହଉଛି ମାଗଣା ଅଣ୍ଡା ଖୋଳ। ତୋଟେ ମଶା ଲଗେଇ ଦବୁ ନା କ'ଣ? ଲାଗିବ, ମଶା ଲାଗିବ। ଠିଆ ହେଇଯା। ଦେଖା ଟିକେ ଇଏ କରିଦେ, ବୁଲେଇ ଦେ। ଦେଖା। ତୁ ତ ଚଣ୍ଡୀ ଭଳିଆ ଆସି ଠିଆ ହେଇ ପଇଲୁ। ନାଉ ଆଇଲୁ କାଖେ ଆଣିବି ଆସେ। ନାଉ ହବ ନାଉ ହଉନୁ କାଖେ ଆଣିକି ବୁଲେଇ ଆସିବି। ନାଉ ହ। ମୁଁ ବିକ୍ରମ ନା ତୁ ବେତାଳ? ତୁ ବେତାଳ ନା ମୁଁ ବିକ୍ରମ? କହିଲୁ ମାମା ଦେଇ